ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ଆମେ ଚାରି ଭାଇ ବାହାରି ଯାଇଥିଲୁ ଯାଜପୁର ପ୍ରସିଦ୍ଧ ବରୁଣେଶ୍ୱର ମେଳା ଦେଖିବା ପାଇଁ। ରୋମାନ୍ସ ଭାଇ, ସୁଶାନ୍ତ ଭାଇ, ସତ୍ୟ ଭାଇ, ମୁଁ ବରୁଣେଶ୍ୱର ମେଳା କେବେ ବି ଯାଇନଥିଲି। 3 ବର୍ଷ ମୁଁ ଯାଜପୁରରେ ରହିଲିଣି, କିନ୍ତୁ କେବେ ବି ମେଳା ଦେଖିବା ପାଇଁ ସେ ସୌଭାଗ୍ୟ ମୋର ହେଇନଥିଲା। ଆଉ ଆଜି ପ୍ରଥମ ଥର ପାଇଁ ଆମେ ଚାରିଜଣ ଭାଇ ଯାଇଥିଲୁ। ମୋର ପ୍ରଥମ ଥର, ଭାଇମାନେ ତ ଆଗରୁ ନିହାତି ଯାଇଥିବେ। ଆଉ ମୁଁ କେବେ ବି ଯାଇପାରିନଥିଲି। ଆଜି ଶେଷ ଦିନ ଥିଲା, ଯାତ୍ରାର ଶେଷ ଦିନ ଥିଲା, ସେଥିପାଇଁ ଭିଡ଼ ତ ନଥିଲା ଏତେ। ଆମେ ବି ଲେଟ୍ରେ ଯାଇଥିଲୁ, 9ଟା 10ଟା ବାଜି ଯାଇଥିଲା। ପ୍ରଥମେ ଯାଇକି ସେଠି ଲେମନ ଟିରୁ ଆମେ ବୁଲିବା ଷ୍ଟାର୍ଟ କଲୁ। ଲେମନ ଟି ଗୋଟେ ଭାଇ ବନଉଥିଲେ, ଭଲ ଲେମନ ଟି ବନଉଥିଲେ। 5 ଟଙ୍କା ଲେଖା ଥିଲା। ତ ଆମେ ଚାରିଜଣ ଆଗେ ଲେମନ ଟି ଟିକେ ପିଇଲୁ, ତାପରେ ଷ୍ଟାର୍ଟ କଲୁ ବୁଲିବା। ମୁଁ ସବୁ ଭାଇଙ୍କୁ କହିଲି, ସମସ୍ତେ ଟିକେ ଫେସ୍ ଦେଖେଇ ଦିଅ। କିନ୍ତୁ ସମସ୍ତେ ଦେଖେଇ ଦେଲେ ଫେସ୍, କିନ୍ତୁ ଗୋଟିଏ ଭାଇ ଆମର ବିଲକୁଲ ଦେଖାଉନଥିଲେ, ସୁଶାନ୍ତ ଭାଇ। ତାପରେ ଆମେ ମନ୍ଦିର ପଳେଇଲୁ ଟିକେ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଏଠି ଠାକୁର ବୁଡ଼ିକି ରୁହନ୍ତି, ପାଣିରେ ସବୁବେଳେ ବୁଡ଼ିକି ରୁହନ୍ତି, ବାହାରକୁ ବହୁତ କମ୍ ଦେଖାଯାଆନ୍ତି। ତାପରେ ଆମେ ଏଠି ଦେଖିଲୁ ଗୋଟେ ଟଙ୍କ ତୋରାଣୀ। ପିଇନୁ, କିନ୍ତୁ ଦେଖିଲୁ ଟଙ୍କ ତୋରାଣୀର ଦୋକାନ ଏଠି, ପରମାନେଣ୍ଟ ଦୋକାନ ବୋଧେ ସେଠି ପଡ଼ିଛି। ତାପରେ ଆମେ ବୁଲାବୁଲି ଟିକେ କଲୁ। ଏଠି ଖଟା ପଡ଼ିଥିଲା, ବିଭିନ୍ନ ପ୍ରକାର ହାତ ତିଆରି ଖଟା। ମୁଁ ଆଣିଛି ବି ଘରକୁ, ବହୁତ ଭଲ ବି ଲାଗେ। ତା ସହିତ ଏଠି ବହୁତ ଝୁଲଣା ବି ପଡ଼ିଥିଲା, ରାମଦୋଳି, ସବୁଠାରୁ ଭୟଙ୍କର ଦୋଳି ଯାହାକୁ କୁହନ୍ତି ରାମଦୋଳି। ଆଉ ଏଠି ପିଲାମାନଙ୍କ ଦୋଳି। ଏଠି ଏଇ ପିଲାଟି ବଢ଼ିଆ ପଲ୍ଟି ମାରିବ, ଦେଖନ୍ତୁ ସାଙ୍ଗମାନେ, ବାহ ବଢ଼ିଆ। ଆଉ ଏଠି ତ ମହାରାଜ ବସିଛନ୍ତି ଆଉ ଠୁମକା ପୁରୀ ବନଉଛନ୍ତି। ଆଉ ପୁରା ମହାରାଜଙ୍କ ଭଳିଆ ବସିଛନ୍ତି। ଆଉ ସେ ଠୁମକା ପୁରୀ ବି ବହୁତ ବଡ଼ ବଡ଼, ବଢ଼ିଆ ସେ ବନଉଛନ୍ତି, ତାକୁ ଟିକେ ଆମେ ଦେଖିଲୁ। ସେଠି ଖାଇବା ଜିନିଷ ତ ବହୁତ ଜମା ବି ଭଲ ନଥିଲା। ଆଉ ଇଏ ଭାଇଙ୍କୁ ବି ଆମେ ଦେଖିଲୁ। ତା ସହିତ ଆଜି ଯାତ୍ରାର ଲାଷ୍ଟ ନାଇଟ୍ 10ଟା, ଆମେ 9ଟା 10ଟା ସୁଦ୍ଧା ପହଞ୍ଚିବାରୁ ଟିକେଟ କାଉଣ୍ଟର କ୍ଲୋଜ୍ ହେଇଯାଇଥିଲା। ଆଉ କିନ୍ତୁ ଭିଡ଼ ଏତେ ଜଣା ପଡୁନଥିଲା। ମେ ବି ସମସ୍ତେ ଟିକେଟ କାଟିକି ପଳେଇ ଯାଇଥିଲେ ଆଉ କାଉଣ୍ଟର ବନ୍ଦ ହେଇଯାଇଥିଲା। ଆଉ ତାପରେ ଆମେ ପଳେଇ ଆସିଲୁ ଏଠି ଟିକେ ଜିଅନ୍ତା ଘୁଗୁନି ଖାଇବା ପାଇଁ। କିନ୍ତୁ ସେ ପାଣି ଅଲଗା ଆଉ ସେ ସୋଲା ଅଲଗା ଥିଲା। ଆମକୁ ଦେଖି ଭଲ ଲାଗିଲା ନା, ଆମେ ଖାଇଲୁ ନା, ପଳେଇ ଆସିଲୁ। ଇଏ ଭାଇଙ୍କୁ ଏଇଭଳିଆ ସେ ମାଟି ଟାଣି ଟାଣିକି ନଉଛନ୍ତି, ତ ସେ ଦୃଶ୍ୟ ବି ଦେଖିଲୁ। ତା ସହିତ ଏପଟକୁ ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ କ'ଣ ଭାବିଲୁ ଖାଇବା ପାଇଁ, କିନ୍ତୁ ସେଠି କିଛି ବି ଖାଇବା ପାଇଁ ଇଚ୍ଛା ହଉନଥିଲା, ଭଲ ଲାଗୁନଥିଲା। ଶେଷ ଦୃଶ୍ୟ, ସବୁଠୁ ସୁନ୍ଦର ଦୃଶ୍ୟ ଏଇଠି ଥିଲା, ଯିଏକି ଗୋଟେ ଏତେ କମ ବୟସର ଝିଅଟି ଗୋଟେ ରସି ଉପରେ ଚାଲିକି ନିଜର ପେଟ ପୋଷିବା ପାଇଁ ବା ପଇସା ପାଇଁ। ଏଇମାନଙ୍କୁ ନିହାତି ସାହାଯ୍ୟ କରନ୍ତୁ ସାଙ୍ଗ।